କାହିଁକି ସୁଭଦ୍ରା ଆବେଦନ ପରେ ଆସିଲା ମାତ୍ର 1 ଟଙ୍କା? ଯାହାକୁ ଆସିନି 1 ଟଙ୍କା, ସେମାନେ ଏବେ କରିବେ କ'ଣ? ସୁଭଦ୍ରା ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଭଲରେ ବୁଝିଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ନେଇ ଏକ ମୁଖ୍ୟ ସୂଚନା ଦେବାକୁ ଚାହୁଁଛୁ। ଯଦି ଆପଣ ଏହି ଯୋଜନାର ହିତାଧିକାରୀ, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତାକାଲି 17 ତାରିଖରେ ସରକାର ସୁଭଦ୍ରା ଯୋଜନାର ଅନ୍ତର୍ଗତ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଇବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ଏକ ଟ୍ରାଏଲ୍ ରନ୍ କରିଛନ୍ତି। ଏହି ଟ୍ରାଏଲ୍ ରନ୍ରେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଯାଇଛି। କିନ୍ତୁ ଅନେକ ହିତାଧିକାରୀ ଆକାଉଣ୍ଟରେ ଏହି 1 ଟଙ୍କା ପହଞ୍ଚି ପାରିନାହିଁ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, କ'ଣ 1 ଟଙ୍କା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ଆସିବ ନା ନାହିଁ? ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯଦି 1 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନଥିଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପାଇବେ। ସେପ୍ଟେମ୍ବର 15 ତାରିଖ ପୂର୍ବରୁ ପଞ୍ଜୀକରଣ କରିଥିବା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ। ସରକାର ସୁନିଶ୍ଚିତ କରିବାକୁ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇଛନ୍ତି, ଯାହାଦ୍ୱାରା ତାଙ୍କର ଖାତା ସଠିକ୍ ଓ ଚାଲୁ ଅଛି ବୋଲି ପ୍ରମାଣିତ କରାଯାଉଛି। ସେହିପରି ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସୁଭଦ୍ରା ଯୋଜନା ଆଗକୁ ଚାଲିଥିବା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ